23 ବର୍ଷର ସରକାରର ବ୍ୟବସ୍ଥାଗତ ତ୍ରୁଟିର ପରିଣାମ ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା, କାଲି ସ୍ୱାମୀଙ୍କୁ ମାରିଥିଲେ, ଆଜି ସ୍ତ୍ରୀକୁ ହତ୍ୟା କଲେ। ଏଭଳି ଏକ ଅମାନୁଷିକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଦମାଧୁଆ ଗ୍ରାମ ପଞ୍ଚାୟତର ଘୋଡ଼ାପାଙ୍କା ଗ୍ରାମରେ। ଗୁଣି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ତେବେ ସ୍ୱାମୀ କପିଳ ମଲ୍ଲିକ ଏବଂ ସ୍ତ୍ରୀ ସସିତା ମଲ୍ଲିକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଆଇନ ଥିଲେ ବି ଲାଗୁ ହେଉନି କିମ୍ବା ସଚେତନ କରୁନାହାନ୍ତି ସରକାର। ସେପଟେ ଖୋଦ ସରକାର କହୁଛନ୍ତି ରାଜ୍ୟରେ ଅପରାଧ ଉପର ମୁହାଁ। ଖୋଦ ଗୃହରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ଗତ 5 ବର୍ଷରେ ବଢ଼ିଛି ଅପରାଧ। ପ୍ରତିବର୍ଷ 1200ରୁ ଅଧିକ କେସ୍ ରେଜିଷ୍ଟର ହେଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ମୋହନା ପ୍ରତିନିଧି ନୃସିଂହ ପୂଜାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ନୃସିଂହ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନୃସିଂହ, ପ୍ରକୃତରେ ପୁରା ଘଟଣା ଯାହା ଘଟିଛି ଏ ବାବଦରେ ବର୍ତ୍ତମାନ ପ୍ରଶାସନ ପାଖରେ ଯେତେବେଳେ ଏଇ ଘଟଣା ଯାଇ ପହଞ୍ଚିଛି, ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପକ୍ଷରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ଯାଇ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଗତକାଲି ରାତିରେ ଏମାନଙ୍କ ଯୋଉ ହତ୍ୟା କରାଯାଇଥିଲା ସ୍ୱାମୀ ସ୍ତ୍ରୀଙ୍କୁ, ବର୍ତ୍ତମାନ ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ଏନେଇ କିଛି କହିବା ପାଇଁ ପୋଲିସ ମଧ୍ୟ ଚୁପ୍ ଅଛନ୍ତି। କିନ୍ତୁ ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ କିଭଳି ଭାବରେ ହତ୍ୟା କଲେ, ଆଇନକୁ ନିଜ ହାତକୁ ନେଲେ, ପାଖ ପଡ଼ୋଶୀ ଯେଉଁମାନେ ରହିଥିଲେ ସେମାନେ କିଭଳି ଏହି ଘଟଣାକୁ କେମିତି ଦେଖିପାରିଲେନି, ସେ ବାବଦରେ କ'ଣ ଅପଡେଟ୍ ଆସୁଛି? ଦେଖନ୍ତୁ, ଏହା ଏକ ଆଦିବାସୀ ଦୁର୍ଗମ ଜିଲ୍ଲା ହେଇଥିବା ହେତୁ ଲୋକେ କ'ଣ କରନ୍ତି, ଯଥାଶୀଘ୍ର ସେମାନେ ଖାଇକି ଶୋଇପଡ଼ନ୍ତି। ବର୍ତ୍ତମାନ କ'ଣ ହେଇଛି, ଏମାନେ ଯେତେବେଳେ ଅନ୍ୟ କାମରେ ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେହେତୁ ସେମାନେ ଜଲ୍ଦି ଶୋଇପଡ଼ିଥିଲେ ତେଣୁ ଘଟଣା ବାବଦରେ ସେମାନେ ଜାଣିନାହାନ୍ତି, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି ନୃସିଂହ। ଏବଂ ଯେହେତୁ ବର୍ତ୍ତମାନ ଅଡ଼ବା ପୋଲିସ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନୃସିଂହ ଆପଣଙ୍କର ତମାମ ସୂଚନା ପାଇଁ।